ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ ବୁଦ୍ଧିମତୀ ପତ୍ନୀ ପରିବେଷଣ ପର୍ଶୁରାମ ବେହେରା ମାଧବୀ ଆଉ ତାର ସ୍ୱାମୀ ମାଧବ ଗୋଟିଏ ଗାଁରେ ରହୁଥିଲେ ମାଧବୀ ଥିଲା ଯେମିତି ବୁଦ୍ଧିମତୀ ତା' ସ୍ଵାମୀ ମାଧବ କିନ୍ତୁ ସେମିତି ନଥିଲା ମାତ୍ର ମାଧବ ଥିଲା ଖୁବ୍ ଦୟାଳୁ ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତା'ର ଭାରି ସଉକ ଦିନେ ମାଧବୀ ଖୁବ୍ ଯତ୍ନର ସହିତ ରନ୍ଧାବଢ଼ା କରି ଚାହିଁ ରହିଥାଏ ତା ସ୍ୱାମୀର ଆସିବା ବାଟକୁ ମାଧବ ହାଟରୁ ଫେରିଲା ଦୂରରୁ ସ୍ୱାମୀକୁ ଦେଖି ମାଧବୀ ଖୁବ୍ ଖୁସି ହୋଇଗଲା କିନ୍ତୁ ସେ ଦେଖିଲା ତା ସ୍ୱାମୀଙ୍କ ସହିତ ଆଉ ଦୁଇ ଜଣ ଅତିଥି ମଧ୍ୟ ଆସିଛନ୍ତି ମାଧବ ସେମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲା ସେ ତାଙ୍କୁ ମୁହଁ ହାତ ଧୋଇ ଆସନରେ ବସେଇଲା ଏକଥା ଦେଖି ମାଧବୀ ବି ଖାଦ୍ୟ ପରଶି ଦେଲା ମାଧବ ସେମାନଙ୍କୁ ବିଞ୍ଚଣା କରିବାକୁ ଲାଗିଲା ଅତିଥି ଦୁଇ ଜଣ ଖାଇପିଇ ଆନନ୍ଦରେ ବିଦାୟ ନେଲେ ଏହାପରେ ମାଧବ ଆଉ ମାଧବୀ ଖାଇବା ପାଇଁ ବସିଲେ ମାତ୍ର ସେମାନଙ୍କ ପାଇଁ ଅଳ୍ପ କିଛି ଖାଦ୍ୟ ବଳକା ଥିଲା ତଥାପି ସେମାନେ ସେଇ ତକ ଖାଇ ବିଶ୍ରାମ ନେଲେ ତା ପରଦିନ ସେମିତି ମାଧବ ବାହାରକୁ ଗଲା ଆଉ ଫେରିବା ବେଳକୁ ଦୁଇ ଜଣ ଅତିଥିଙ୍କୁ ସାଙ୍ଗରେ ଧରି ଫେରିଲା ସେମାନେ ବି ସେମିତି ଖାଇପିଇ ବିଦାୟ ନେଲେ ଏଣେ ସ୍ୱାମୀ ସ୍ତ୍ରୀ ଦୁହେଁ ଅଳ୍ପ ଦୁଇ ଦୁଇଟା ଖାଇ ଚୁପ୍ ରହିଲେ এই ঘটনাৰে মাধৱী খুব দুখিত হ'ল সেই মনে মনে ভাবু থাকে মোৰ স্বামী খুব দয়া অতিথি পাৰায়ণ হেলে চিন্তা কৰিব দৰকাৰ হেলে আম পাখে সেই পৰিমাণৰ খাদ্য দ্ৰব্য নাই যে আমি প্ৰতীদিন অতিথি সেৱা কৰিবা পৰদিন মাধৱী কান্থৰে টংগা হৈ থকা শাশুকৰ ফট পাখেৰে ঠিয় হৈ থাকে এতিকিব আছে পঁচিলা আৰে মাধৱী তুমি জাচ না আজি দিনৰে আম মা আম পৰি পেচা পুকু পূজা কৰান ইত্যাদি শস্যৰ চোপা ছড়া যায় আছিল যে পূজা কলে আম ঘৰু খাদ্য শস্য আদৌ সৰিব নাধৱী কহা তাল আমিবি সেই শস্য পেচা পুকু পূজা কৰিবা মাধৱ কহিলা বা ইত ভাল কথা মু আজি কেতিয়াবা অতিথি ডাকি আনিবি তুমে সু খুব ভাল কৰি চৰ্চা কৰিব আৰু মোৰ ফেৰবাৰে সামান্য বিলম্বপাৰে এতিকি কৈ মাধৱ বাহি চলি গলা মাধৱ চালি যোৱা মাধৱী সেই শস্য পেচা পুকু ভাল ভাৱে ধৰি চফাচুতৰা কৰি গোটেই ফুলহাৰ পিন্ধিলা অলপ সময়পাৰ দুইজনে অতিথি আছিল পহঁচিলে সেনে দেখিলে এই ঘৰনা পুকু পূজা কৰা যি আশ্চৰ্য হৈ পচাৰিলে আচ্ছা তুমি এই পুৱি পূজা কৰ ଏ କଥା ଶୁଣି ମାଧବୀ ଟିକେ ହସିଲା ସେଇ ପୁଆକୁ ହାତରେ ଧରି କହିଲା ଏହା ଏକ ଖୁବ୍ ଚମତ୍କାରୀ ପୁଆ ଏଇଠି ପ୍ରତିଦିନ ସାମାନ୍ୟ ଟିକେ ଟିକେ ରକ୍ତ ପିଏ ଏଣୁ ମୋର ସ୍ୱାମୀ ପ୍ରତିଦିନ କିଛି କିଛି ଅତିଥିଙ୍କୁ ନିମନ୍ତ୍ରଣ କରି ଆଣନ୍ତି ଆଉ ଖିଆ ପିଆ ପୂର୍ବରୁ ସେମାନଙ୍କ ମୁଣ୍ଡକୁ ଏଇ ପୁଆରେ ପିଟନ୍ତି ଏଇ କଥା ଶୁଣି ଅତିଥି ଦୁଇ ଜଣ ଛାନିଆରେ ପଳେଇଯିବାକୁ ବାହାରିଲେ ସାଙ୍ଗେ ସାଙ୍ଗେ ମାଧବୀ କହିଲା ଆରେ ଆରେ ତମେମାନେ ଡରୁଛ କାହିଁକି সেমি জোররে পিটা হবনি মাত্র ধীরে ধীরে তিনি পাহাড়। এই কথা শুধু শুণু অতিথি দুই জন কমিটি সেটার যাবে বলে বাট পাইলেনি এবে মাধবী খুশি হয়ে তার স্বামী বাটক চাই বসি থাকে সেইক্ষণে মাধব আসি পৌঁছিলা দেখিলা সে পঠে অতিথি দি জন না সে জাঁলা যে সে নখাই পড়াই যাই সে মাধবী কু পচারা মাধবী সে নখাই চালগলে কিন্তু মাধবী কহিলা ସେ ଅତିଥି ଦୁଇ ଜଣ କହିଲେ କି ଏଇ ପୁଆଟିକୁ ଆମେ ନେବୁ ମୁଁ ସେମାନଙ୍କୁ କହିଲେ କି ନା ନା ଏଇଟାକୁ ଦେଇହେବନି କାହିଁକି ନା ଇଏ ହେଉଛି ଆମ ଶାଶୁଙ୍କର ଠାକୁର ପୁଆ ଇଏ ଆମ ଘରେ ପୂଜା ପାଉଛନ୍ତି ଏଇ କଥା ଶୁଣି ସେମାନେ ରାଗିକି ନ ଖାଇକି ଚାଲିଗଲେ ଏବେ ମାଧବ କହିଲା ଅତିଥି ମାଗିଥିବା ଜିନିଷ ଦେବାକୁ ମନା କରନ୍ତିନି ଏଣୁ ମୁଁ ଯାଉଛି ଏଇଟାକୁ ନେଇ ସେମାନଙ୍କୁ ଦେଇଦେବି ଆଉ ସେମାନଙ୍କୁ ସତ୍ମମାନେ ଫେରାଇ ଆଣିବି ଏତିକି କହି ମାଧବ ପୁଆଟିକୁ ଧରି ଧାଇଁଲା କିଛି ଦୂର ଗଲା ପରେ ସେ ଦୁଇ ଜଣ ଅତିଥିଙ୍କୁ ଦେଖି ଡାକ ପକାଇଲା ହୋ ଭାଇମାନେ ଏଇ ନିଅ ନିଅ ଏଇ ପୁଆ ନେଇଯାଅ ଅତିଥି ଦୁଇ ଜଣ ପଛକୁ ଚାହିଁ ଦେଖିଲେ ମାଧବ ସେଇ ବିଶାଳ ପୁଆଟିକୁ ଧରି ତାଙ୍କ ପଛରେ ଧାଇଁଛି ସେମାନେ ଭାବିଲେ ଏବେ ସେ ନିଶ୍ଚୟ ଦୌଡ଼ି ଆସି ଆମ ମୁଣ୍ଡକୁ ପିଟିବ ଏଣୁ ସେମାନେ ଛାନିଆରେ ପ୍ରାଣ ବିକଳରେ ଧାଇଁ ପଳେଇଲେ ଏଇ ଘଟଣାକୁ ଅତିଥି ଦୁଇ ଜଣ ଆଉ କାହାକୁ କାହାକୁ କହିବାକୁ ବି ଲାଗିଲେ ଯାହାଫଳରେ ଆଉ କେତେକ ଗପୁଡ଼ି ଲୋକ କହିଲେ କି ହଁ ହଁ ମାଧବର ସ୍ପେଶାଲ ଅତିଥି ଚର୍ଚ୍ଚା ଏବେ ଭାରି ଲୋକପ୍ରିୟ ହେଇଯାଇଛି ସେ କେବଳ ଅତିଥିଙ୍କ ମୁଣ୍ଡକୁ ଘୋରଣା ପୁଆରେ ପିଟୁଛି ଆଉ ପେଟ ଭରି ଖାଇବାକୁ ଦେଉଛି ପାହାର ବି ବେଶୀ ନୁହଁ ମାତ୍ର ତିନି ପାହାର ଏହି କଥା ଶୁଣି ଲୋକମାନେ ଏକାବେଳକେ ତାଟକା ଏହା ପରଠାରୁ ମାଧବ ଯେତେ ଅତିଥିଙ୍କୁ ଡାକିଲେ ବି তারক আসু না এবার মাধবী কিন্তু ভারি খুশি সেই দিন স্বামী স্ত্রী দুই জন খুশি বসি পেট পূরা দিটা খাই পুচি নমস্কার শ্রোতা বন্ধু যদি আপন মানুষ আমার গপ ভালো লাগু থাকে আপনার মনকু ছুঁ থাকে তবে লাইক করতো সবসক্রাইব করুন সুন্দর সুন্দর কাহণী নেই আমি পুঁ আপন পাখে আগুন আসবু আপনার সবসক্রাইব করা বেল আইকন কু দবাইব কেবে ভুলবে না জয় জগন্নাথ